ସାର୍ ନମସ୍କାର। ନମସ୍କାର। ଆକ୍ଚୁଆଲି ଆମ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର। ଆମର ପରମ ସୌଭାଗ୍ୟ ଯେ ମୁଁ ଆଜି ଗୋବିନ୍ଦ ଭଗବାନ ଯିଏ ଆମର ଦ୍ୱିତୀୟ ଧର୍ମର ପ୍ରତିଷ୍ଠାତା ମାର୍ଗଦର୍ଶକ, ତାଙ୍କ ଘରେ ମୋର କଟକରେ କାମ ସାରିଲା ପରେ ତାଙ୍କ ଘରେ ତାଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ମିଳିଛି। ଏହି ଅବସରରେ ଗୋବିନ୍ଦ ଭଗବାନଙ୍କ ସହିତ କିଛି କଥା ହେବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋବିନ୍ଦ ଭଗବାନ ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ସାମାଜିକ ସଂସ୍କାର ପାଇଁ ଜୀବନର ସବୁ ନିଜସ୍ୱ କାର୍ଯ୍ୟକୁ ତ୍ୟାଗ କରି ସେ ଲାଗିଛନ୍ତି। ଏଥିପାଇଁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଥରେ ଆପଣଙ୍କୁ ନମସ୍କାର ଜଣାଉଛି। ସାର୍ କଥା ହେଉଛି ଯେ ଏଇ ଆପଣଙ୍କ ସାକ୍ଷାତ ଅବସରରେ କିଛି କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଆମେ ଚାହୁଁଛୁ। କଥା ହେଉଛି ଯେ ଆଜି ବ୍ୟକ୍ତି ଜୀବନ ଦେଖାଯାଉଛି, ଆଜି ବ୍ୟକ୍ତି ଜୀବନ ପୁରା ବିପର୍ଯ୍ୟସ୍ତ। ମଣିଷ ଆଜି ଶାନ୍ତି ଖୋଜୁଛି, କିନ୍ତୁ ଅନେକ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଆମର ଯେତେବେଳେ କଥା ହେଉଛି ସମସ୍ତେ ଖୋଜୁଛନ୍ତି ଶାନ୍ତି ଟିକେ ଆଉ ମିଳୁନି। ଅଶାନ୍ତିରେ ଜୀବନ ଅତିବାହିତ ହେଉଛି। ତେଣୁ ଆଜି ବାପା ମା ଅବହେଳିତ, ଆଜି ନିଶାଦ୍ରବ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ସଂକ୍ଷେପରେ କହିବା ପାଇଁ ଗଲେ ଆଜି ସାମାଜିକ ଜୀବନ, ବ୍ୟକ୍ତି ଜୀବନ ଠାରୁ ସାମାଜିକ ଜୀବନ ଆଜି ପୁରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଏହି ଅବସରରେ ଆପଣଙ୍କୁ କଥା ହେଉଛି, ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ବାସ୍ତବରେ କ'ଣ ଆବଶ୍ୟକତା ଅଛି ଏକ ବ୍ୟକ୍ତି ଜୀବନ, ଏକ ଶାନ୍ତି ଜୀବନରେ ମଣିଷ ଶାନ୍ତି ଭାବରେ ବଞ୍ଚିବା ପାଇଁ କ'ଣ ଆବଶ୍ୟକ ହେଇପାରେ? କଥା ହଉଛି ଯେ ମଣିଷ ସୁଖ ଆଶାୟୀ, ସବୁ ଲୋକ ସୁଖ ଚାହାନ୍ତି। ଏ ଦୁନିଆରେ ସୁଖ, ଧନ ଟଙ୍କା, କୋଠା ବାଡ଼ି, ଚାକିରି, ଯେତେ ଯେତେ କଥା, ସବୁ କଥାର ମୂଳ କଥାଟା ହଉଛି ଯେ ଆମେ ସମସ୍ତେ ସୁଖ ଚାହୁଁ। କିନ୍ତୁ ସୁଖ ତ ମାନେ କ୍ରମଶଃ ସେ ଦୁରନ୍ତ ହେଇଯାଉଛି। ସୁଖ, ମଣିଷ ସୁଖ ଚାହୁଁଛି କିନ୍ତୁ ସୁଖରେ ସେ ନାହିଁ। ବିରାଟ ଅଟ୍ଟାଳିକା ଯେଉଁ ଆମର ଯେଉଁ ଯେ ବୈଜ୍ଞାନିକ ଗବେଷଣା ଭିତରେ ଏବଂ ପ୍ରଯୁକ୍ତି ବିଦ୍ୟାର ବହୁଳ ବିନିଯୋଗ ବି ହେଉଛି, ସମାଜରେ ପ୍ରାଚୁର୍ଯ୍ୟ ବଢ଼ିଛି, ମଣିଷ ଭିତରେ ପ୍ରାଚୁର୍ଯ୍ୟ ବଢ଼ିଛି, ସବୁ କଥା ତା ଭିତରେ ଧନ ଦୌଲତ ବଢ଼ିଛି, କିନ୍ତୁ ସେ ସୁଖରେ ରହିପାରୁନି। ତେଣୁ ଯେଉଁ ସମାଜ ଯେଉଁ ଆମର ଯେଉଁ ଯେଉଁ ବିପର୍ଯ୍ୟସ୍ତ ହେଉଛି, ଧ୍ୱସ୍ତବିଧ୍ୱସ୍ତ ହେଇଯାଉଛି ସେ ସମାଜ, ଏବଂ ମଣିଷ ସେଥିରେ ସୁଖ ଶାନ୍ତି ଆନନ୍ଦ ଯେଉଁ ପାଉନି, ତାର ହଜାର ହଜାର ବର୍ଷ ଧରି ବି ସେ ବିଚାରରେ ମଣିଷ ସେଇ ଚେଷ୍ଟାରେ ଚଲେଇଛି। ମଠ ମନ୍ଦିର କୋଠା, କେତେକ ଧର୍ମ, ଭାଗବତ, ବିଜ୍ଞାନ, ସବୁ କାରିଗରୀ ବିଦ୍ୟା ସବୁକୁ ମଣିଷ ଲଗେଇଛି ସେଇପାଇଁ, ସୁଖର ସନ୍ଧାନରେ ମଣିଷ ଲଗେଇଛି। କିନ୍ତୁ କଥା ହେଉଛି ସୁଖଟା ତାର କେନ୍ଦ୍ରଟା କୋଉଠି, ତାର ଆଧାର ଭୂମିଟା କୋଉଠି? ତା ସମାଜ ବ୍ୟବସ୍ଥା ଭୁଷୁଡ଼ି ଯିବାର ତାର ମୂଳ କାରଣଟା ହେଉଛି ପରିବାର। ଆଜି ପରିବାରରେ ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ସମ୍ବେଦନଶୀଳତା କ୍ରମଶଃ କମି କମି ଆସି ପହଞ୍ଚିଛି। ଯେତେବେଳେ ସମାଜରେ, ଯେତେବେଳେ ପରିବାରରୁ, ଯେତେବେଳେ ପରିବାରଟା ହେଉଛି କ'ଣ? ପରିବାରଟା ହେଉଛି ଯେ ସମାଜର ଏକ କ୍ଷୁଦ୍ର ଏବଂ ମୁଖ୍ୟ ଅଂଶ ବିଶେଷ। ପରିବାରଟା ହେଉଛି ସମାଜଟା ଏକ ପରିବାରର ବ୍ୟାପକ ଅଂଶ। ତେଣୁ ସମାଜ ଯେତେବେଳେ ପରିବାରରୁ ସୁଖ ଶାନ୍ତି ଆନନ୍ଦ ଭାଇଚାରା ବନ୍ଧୁତ୍ୱ ଏଇଗୁଡ଼ାକ ଯେତେବେଳେ କମି ଯାଉଛି, ତାର ପ୍ରତିଫଳନଟା କୋଉଠି ଦେଖାଦେବ? ସମାଜରେ ଦେଖାଦେବ, ଯାହା ଆଜି ଆମ ସମାଜରେ ଘଟିଛି। ଏ କାରଣ ସବୁ ହବାର କାରଣ ହଉଛି ଯେ ପରିବାରଟା ଆଜି ଭାଙ୍ଗି ଯାଇଛି। ତେଣୁ ପରିବାର, ସେ ଯେଉଁ ଆମେ ସବୁ କଥା ହଉଥିଲେ ଯେ ବୈକୁଣ୍ଠ ସମାନ ଯେ ପରିବାର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ଆମେ କହୁଥିଲୁ ଯେ ପରସ୍ପର ସ୍ନେହ ଯୋଇ ଥାଏ ସଦା ନିରନ୍ତର। ଇଏ ଯେଉଁ ମଧୁ କଥା, ବର୍ଣ୍ଣବୋଧରେ ଏ ମଧୁ କଥା ଆମ କାନକୁ କେତେ ମଧୁର ଲାଗୁଛି, କେତେ ସୁନ୍ଦର ଲାଗୁଛି। କିନ୍ତୁ ଆମେ କେହି କହିପାରିବା, ହାତ ଦେଇ ଛାତିରେ କହିପାରିବା ଯେ ପ୍ରକୃତରେ ଆମ ପରିବାରରେ ଶାନ୍ତି ଅଛି, ଆନନ୍ଦ ଅଛି, ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅଛି? ନାହିଁ, ଏଗୁଡ଼ା କମି ଯାଇଛି। ଫେସବୁକ୍ ହେଉଛି, ବାହାରେ ବହୁତ ବନ୍ଧୁ ତିଆରି କରିଛେ, ନିଜର କି ବନ୍ଧୁ ନାହିଁ। ଆଜି ବନ୍ଧୁ ଗୁଡ଼ାକ ଆଜି ବନ୍ଧୁକ ହେଇଯାଇଛନ୍ତି। ତେଣୁ ମଣିଷ ଭିତରେ ଯଦି ସମ୍ବେଦନତାଶୀଳ ନ ଆସିବ, କୃତଜ୍ଞତା ନ ଆସିବ, ହବ କ'ଣ? ସୁଖ କୋଉଠି ମିଳିବ? ତେଣୁ ସୁଖ ପାଇଁ ଗୋଟେ ବିକଶିତ ମନ ବି ଦରକାର।
विकसित मनर भी बहुत भूमिका अच्छी तेणु समाज कहले परिवार कहले आम मनीष कहूँ मेन मैटर्स मोस्ट कहीं समाजर मुख्य हूँ मनीष तेणु पुणी जो कथा आसवा माइंड मैटर्स मोस्ट खाली मनीष नुहे इंडिविजुअल नुहे मनीषर मन कथा आसला आम जो सृष्टि देखुचे 3 प्रकार प्राणी देखुचे गोटे प्राणी कौन बे इतर प्राणी जहाँ कहे इतर प्राणी से प्राणीटा मनीष को सर्वश्रेष्ठ जीव कहे किए कहे तुम कौच आम कौच आम निज निज कहे ना नहीं वास्तविक देखा भी गले जे इतर प्राणी गुड़िक से केवल माने देहधारी माने कुर्मी पाखर आरंभ कर जिते सरीसृप जाए एगुड़ा खाली देहधारी असरपा इस देहधारी किंतु आउ गोटे जीव अच्छी देह एवं मनधारी देह मनधारी मनीषटा हूँ देह मन आ चेतनाधारी 3 टा अच्छी तुम देख न मनीष आम माने जो येटा माने मांकड़ नाचुची भालू मनीष नाचुची गृहपालित पशु गुड़िक केते श्रद्धा आम प्रति केते स्नेह माने मनीष स्नेह देले श्रद्धा देले मोर मन पड़ुची कथा कहला बेले से प्रेमचंद का गोटे कहानी पढ़े बहुत दिन तले पढ़ी जे प्रेमचंद से कहानी था तांकर दीटा जे हीरा और मोती तांकर दीटा बलद थिले सेटा मु आम घरे भी से कहानी बहुत थर कहे तांकर मालिक झुरी मु कहली प्रेमचंद से कहानी लिखिथिले किंतु मोर अंगेली भाई कहानी गोटे कहूची आम घरे गोटे छेबला और नालिया बलद बहुत दिन थिले 10 12 15 वर्ष कना आम घरे से माने काम करछन से माने अत्यंत माने ताकू समस्त पिलाठू माने वयोज्येष्ठ लोक जाए समस्त भल पाऊले परवर्ती मुझे बिक्री करागला जो सब काम फाम कम पाइले बिकी दिला आम कि बिकिया भी चाहूँ नुँ पर मन पड़े से कथा लिखी मोर से बही भी लिखे कथा जे 5 वर्ष बिक्री देवी बहुत दूर जगह से पड़ेले पर पाखापाखि 4 वर्ष 5 वर्ष पर हठात से दिने आसिक पहुँचीगले पहुँचिकी मोर मन अच्छी मुझे हाई स्कूल की +2 रे पढ़ु था आसी सब आमको चाटी पकड़े से जो से खाए कुंडा जोड़ी खाए जो गुहार माने से कहले माने आज इबा से इमोशन लगुच तो सेटा प्रेमचंद तांकर से कथा भी देखई मुझे प्रत्येक जीवन में अच्छी तेणु से जो राणा प्रतापंकर जो से जो घोड़ा चैतक माने केते प्रिय घोड़ा तार थिला से कथा माने कौन सेमती पुरुंकर युद्ध हाथी जापान रो गोटे मालिक थिले तांकर गोटे मोर मन को आसुनी तांकर गोटे चौतक ना कौन गोटे तांकर कुकुर थिला तेणु मनीषर ये कथा गुड़ा माने केते बिलाई सहित आम केते आंतरिकता कुकुर सहित केते आंतरिकता तेणु यही जो मनीष तार मन मनीष तार संवेदना भितर तार प्रेम भितर तार भल पाइबा भितर तार मनटा को भी से जागृत करछि पशु पक्षी पशुर मनटा को भी शुआ कथा कहूँ सारी कथा कहूँ बिलेटा केते आपणार होउछि कुकुरटा आपणार होउछि तेणु यही जो कथाटा ये जो आमर कहीं दुख आसुचे ना आम क्या प्रति कृतज्ञता ना बापा माँ प्रति परिवार प्रति समाज प्रति तो दूर कथा मुझे सब कहे जो पिलाटा बापा मार है जो पिलाटा परिवार है से समाज केमती हम तेणु मूल कथाटा हूँ परिवार आम भर कृतज्ञता कमी जाऊँगी संवेदनशीलता कमी जाऊँगी तेणु जदि एवं ये पाठरा ना जो खाली शिक्षा संस्कृति संस्कार आम कहूँ द्वितीय धर्म जो कथा कहूँ जे शिक्षा संस्कृति और संस्कार ए बिना जीवन अंधार आम लोग शिक्षा पछरे दौड़ुची धाऊँच बढ़िया कथा सुंदर संस्कार कहीं संस्कृति कहीं ये कथा नहीं सब पाश्चात्य सभ्यता संस्कृति पछरे आम दौचे राष्ट्र रसातलगामी हम समाज भांगी भांगी जीव केते बड़ बड़ सभ्यता सिंधु सभ्यता पाखर आरंभ करी से माने केते माने सभ्यता सब ये देश माने माने भांगी जाइए तेणु मनीष जदि आम न ये करवा हम कमी तेणु मनीषर मनटा हूँ भारी इंपोर्टेंट सुख जो कथा कहूच सुखटा खाली समृद्धि मिले ना केवल समृद्धि सुख थाए ना सुख पाई गोटे विकसित मनटे भी लोड़ा विकसित मनटे भी लोड़ा मन जदि से प्रकार न हो सुख माने हम कमी आसो कमी सुखटा तेणु माइंड बहुत बड़ कथा मनीषटा गोटे मनमय मनीषटा मनमय सुख आस परिवार सुख आसला परिवार गुड़िकर व्यापक रूप तो समाज हम परिवार को आम नजर ना बापा माँ प्रति कृतज्ञता ना तेणु बापा माँ प्रति कृतज्ञता पिलादिन से शिक्षा दरकार घर मनीष किसी गोटे जन्मजात संस्कार नहीं पुणी आसे जन्मजात संस्कार ता बापा माँ संस्कार परिवार संस्कार पिलाटा भितर बहुत दिन से खेले बहुत डेरी भी से संस्कार बाहरी पड़ो बापा माँ गुण गुड़ाक बाहरी पड़ो बापा थे माँ थे गुण गुड़ाक बाहरी पड़ो तेणु संस्कार
rectification সেই আমি কইছু উই মানে man is born as a seed, man is born as a seed, not as a flower. Flowering has to be achieved. ତେଣୁ ତାକୁ ଫୁଲ ହବାକୁ ସେ ଯେଉଁ achieve କରିବାକୁ ପଡ଼ିବ ତାକୁ achieve ଖାଲି born ନା ବାର୍ଥଟା ନା ବାର୍ଥ ଇଜ ଏ opportunity for life, but birth itself is not a life. ତେଣୁ ଜୀବନ ନୁହେଁ ସେଇଟା ନିଶ୍ୱାସ ପ୍ରଶ୍ୱାସ ନେବା ଖାଇବା ଇଏ କରିବା ପଶୁବତ ଜୀବନ ଆମେ ବିତୁଛେ। ତେଣୁ ଶାସ୍ତ୍ର ଗୀତା ଭାଗବତ ଯେତେ ଯେତେ କଥା ସବୁ କଥା ହେଇଛି। ତେଣୁ ଆମେ ବିଜ୍ଞାନ ଯେଉଁ ଆମକୁ ଏଇ କଥା ଗୁଡ଼ିକର ଡେଭଲପ୍ କରିବାକୁ ପଡ଼ିବ। ମନ ଉପରେ କ'ଣ ଶିକ୍ଷା ଦିଆଯାଉଛି ଏବେ, କ'ଣ ଶିକ୍ଷା ଦିଆଯାଉଛି? ସେ OS ଅଫିସରଟା, ସେ IAS ଅଫିସରଟା ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ସେ କାହିଁ ଚୋରି କରୁଛି, ସେ କାହିଁ ଡକାୟତି କରୁଛି, ସେ ରାଷ୍ଟ୍ରର ସମ୍ପତ୍ତି କାହିଁ ନେଇ ନେଉଛି? କ'ଣ ଚାଲିଛି କ'ଣ ବ୍ୟବସ୍ଥା? ସେ ତାର ମନକୁ ପ୍ରଶିକ୍ଷିତ କରିନେଇଛି। ଖାଲି ସେ ଗୋଟେ କେଉଁଠି ବଡ଼ ନଦୀ କେଉଁଠି ୟାଙ୍ଗ ହୟାଙ୍ଗ ୟାଙ୍ଗ ଚିକିଆଙ୍ଗ ବଡ଼ ନଦୀ କେଉଁଟା ବଡ଼ ଗଛ କେଉଁଟା ଆଉ ସେ ଏଇଗୁଡ଼ାକ ଜିଓଗ୍ରାଫି କିଛି ହିଷ୍ଟ୍ରି ଆଉ କ'ଣ ଗୋଟେ ଲ ଫ ଏଇଗୁଡ଼ାକ ପାଠ ପଢ଼ିକି ଘୋଷିକି ପାଠ ଦେଇକି IAS OS କ'ଣ ଗୋଟେ ପାଇଗଲେ ହେଇଗଲା ତାର। ତେଣୁ ତାକୁ ସେଇପାଇଁ ଏ ଶିକ୍ଷା ଦରକାର, ମାନବିକ ଶିକ୍ଷା, ମଣିଷ ପଣିଆ, ପିତୃମାତା ପ୍ରତି କୃତଜ୍ଞତା, ସମାଜ ପ୍ରତି କୃତଜ୍ଞତା। ପ୍ରକୃତି ଆଜି ଦାଉ ସାଜୁଛି କାହିଁ ଦିଆଯାଉଛି? ତେଣୁ ମନର ମୂଳେ ଏ ଜଗତ ବୁଝିଲି। ମନ ଭେରି ଇମ୍ପୋର୍ଟାଣ୍ଟ, ମାଇଣ୍ଡ ଭେରି ଇମ୍ପୋର୍ଟାଣ୍ଟ। ମାଇଣ୍ଡ ଠିକ୍ ହେଲେ ସୁଖ ଆସିବ, ଶାନ୍ତି ଆସିବ, ସମୃଦ୍ଧି ଆସିବ। କୋଠା ବାଡ଼ି ବିଲ୍ଡିଂ ସେ ବହୁତ ସୁଖ ଦେବନି, ବହୁତ ସୁଖ ଦେବନି। ସେଥିପାଇଁ ମନ ଟିକେ ଦରକାର। ବହୁତ କୋଠା ମାନେ ନବଶ୍ଚୁମ୍ବୀ ଆକାଶ ମାନେ ଅଟ୍ଟାଳିକା ଭିତରେ ଅଛି, ଏ ତାର ମନଟା ଦରିଦ୍ର, ତାର ମନଟା ଭିତରେ ଯଦି ଅଭାବ ଅଛି ସୁଖ ପାଉନି, ଶାନ୍ତି ପାଉନି। ତେଣୁ ଶରୀରକୁ ସୁସ୍ଥ ରଖିବା, ମନ ଠିକ୍ ରଖିବା, ତେବେ ସମାଜ ଆପେ ସୁସ୍ଥ ହେବ। ଏ ଯେଉଁ ବ୍ୟଭିଚାର ଚାଲିଛି, ଦୁର୍ନୀତି ଚାଲିଛି, ଅବ୍ୟବସ୍ଥା ଘଟିଛି, ମଣିଷର ମନ, ଏଇ ମନ ପାଇଁ ଗୋଟେ ପ୍ରଶିକ୍ଷଣ ବହୁତ ବହୁତ ଜରୁରୀ। ଆଉ କ'ଣ କୁହ? ନାଇଁ ସାର୍, କଥା ହେଉଛି କି ଏବେ ଆଉ ଗୋଟେ କଥା ଦେଖାଯାଉଛି, ଖାଲି ଆଉ ଗୋଟେ ଛୋଟିଆ କଥା ଆମେ ଜାଣିବା ପାଇଁ ଚାହିଁବୁ। ଯେ କଥା ହେଉଛି ଯେ ଏବେ ଦେଖାଯାଉଛି ଅନେକ ପିଲାମାନେ ଯେତେବେଳେ ଅଷ୍ଟମ ନବମ ଠାରୁ +2 ବା +3 ପର୍ଯ୍ୟନ୍ତ ବି ଦେଖାଯାଉଛି ଅଧିକାଂଶ ପିଲାମାନେ ଏବେ ଭୁଲ ବାଟକୁ ଚାଲି ଯାଉଛନ୍ତି, ନିଶାଗ୍ରସ୍ତ ହେଇଯାଉଛନ୍ତି, କୁସଙ୍ଗକୁ ପଳେଇ ଯାଉଛନ୍ତି। ବାପା ମା ମାନେ ଆଜି କାନ୍ଦୁଛନ୍ତି। ଅନେକ ଆମେ ଦେଖୁଛେ ଅନେକ ଭଲ ଭଲ ମାନେ ଆଦର୍ଶବାନ ପିତାମାତା ହାତ ଛାଡ଼ି ବସିଛନ୍ତି। ଆମକୁ କୁହାଯାଉଛି ଯେ ଆମେ ଯେଉଁ ଆପଣ କହୁଛନ୍ତି ଯେ ଗୋଟେ ସଂସ୍କାର ମଣିଷକୁ ସବୁବେଳେ କୁହନ୍ତି ଗୋଟେ ଭଲ ଆଡ଼କୁ ନେବ, ଦେଖାଯାଏ ଯେ ସେ କେତେ ଦିନ ପର୍ଯ୍ୟନ୍ତ ନେଇ ହେବ ତାର ସଂସ୍କାର। ଦେଖାଯାଏ ଯେ ଅନେକ ଯତ୍ନତାରେ ନିଆଯାଇଛି, ପିଲା ଆସ୍ତେ ଆସ୍ତେ ବଡ଼ ହେଲା, ସେ କେଉଁଠି ଆଜି ଭାରି କୁସଙ୍ଗରେ ପଡ଼ିଛନ୍ତି, ଆଜି ନିଶା ଦ୍ରବ୍ୟରେ ମାତିଛନ୍ତି। ଅନେକ ଯୁବଶକ୍ତି ଆଜି ନିଶାଗ୍ରସ୍ତ ହେଇକିରି ଆଜି ଦେଖାଯାଉଛି ପିତାମାତାଙ୍କ ଠାରୁ ପରିବେଶ ସମାଜ ପର୍ଯ୍ୟନ୍ତ ଆଜି ଏଇଟା କ'ଣ କହିବେ ଯେ କ'ଣ କରାଯାଇପାରେ ଏଇଟା ଏଇ ଯୁବଶକ୍ତିଙ୍କୁ ଗୋଟେ ଭଲ ଦିଗ ଦେବା ପାଇଁ? ନା ସେଇଟା ପାଇଁ ତ ଯୁବକ ବା ପିଲାମାନଙ୍କ ପାଇଁ ବାପା ମା ବି ଦାୟୀ। ଯେ ପିଲାମାନେ ଯେମିତି ବାପା ମାଙ୍କ ପ୍ରତି ଯେଉଁ ତାଙ୍କର ପ୍ରତି ଇଏ ରହୁନି, କୃତଜ୍ଞତା ରହୁନି, ସମ୍ମାନ ରହୁନି, ଏ କଥା ପାଇଁ ମାନେ ପିଲାମାନଙ୍କୁ ବାପା ମା ବି ଦାୟୀ। କାରଣ ବାପା ମା ତାଙ୍କୁ ସେଇ ପ୍ରକାର ଢଙ୍ଗରେ, ସେଇ ପ୍ରକାର ଢାଞ୍ଚାରେ ତାଙ୍କ ପିଲାଦିନୁ ଚାକିରି କର, ପଇସା ଆଣ, ଟଙ୍କା ଆଣ, କୋଠା କରିବା, ଘର କରିବା, ବିଲ୍ଡିଂ କରିବା, ସେ ପିଲାଦିନୁ ତା ମୁଣ୍ଡ ଭିତରେ ଏଇ କଥା ତାକୁ ଦେଇ ଦେଉଛନ୍ତି ତାଙ୍କ ମାଇଣ୍ଡ ଭିତରେ। ସେଇଟା କେହି ଦଉନାହାନ୍ତି ଗୋଟେ ଭଲ ମଣିଷଟା ହବ। ପ୍ରଥମେ ଗୋଟେ ଭଲ ମଣିଷ ହବ। ଅନଲେସ୍ ୟୁ ବିକମ୍ ଏ ଗୁଡ୍ ମ୍ୟାନ୍, ହାଉ କ୍ୟାନ୍ ୟୁ ବିକମ୍ ଏ ଗୁଡ୍ ଡକ୍ଟର, ହାଉ କ୍ୟାନ୍ ୟୁ ବିକମ୍ ଏ ଗୁଡ୍ ଆଡଭୋକେଟ୍, ହାଉ କ୍ୟାନ୍ ୟୁ ମାନେ ବିକମ୍ ଏ ଗୁଡ୍ OS ଅଫିସର, ଗୁଡ୍ ହିନ୍ଦୁ, ଗୁଡ୍ ମୁସଲମାନ। ତେଣୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କଥା ହେଉଛି ଆପଣଙ୍କୁ ଜଣେ ଗୋଟେ ଆପଣ ଗୋଟେ ଭଲ ମଣିଷଟିଏ ହେବା। କେହି ବାପା ମା କହୁଛି ଗୋଟେ ଭଲ ମଣିଷଟା ହବ, ମୋର ଚାକିରି ଦରକାର ନାହିଁ, କୋଠା ଦରକାର ନାହିଁ ବୋଲି ଭଲ ମଣିଷଟା ହେ। ଭଲ ମଣିଷ ହେଲେ ସେ ଭଲ ପୁଅ ପାଆନ୍ତା, ସମାଜ ଗୋଟେ ଭଲ ନାଗରିକ ପାଆନ୍ତା। ତେଣୁ ଏଇ କଥାଟା ହଉନି, ଏଇ କଥା ନ ହେବାରୁ ଏଇ କଥା ଆସିଛି। ଆଉ ପିଲାଟା ଯେଉଁ ପରିବେଶ ଯେ କହୁଛି ଯେ ବାହାରକୁ ଘରେ ଯେତିକି ସମୟ ରହୁଛି ବେଶୀ ସମୟ ବାହାରକୁ ପଡ଼ିଯାଉଛି, ଏବଂ ବାହାରକୁ ପଡ଼ିଲା ପରେ ତାର ପରିବେଶଟା, ତେଣୁ ମଣିଷ ଭିତରେ କ'ଣ ଦୁଇଟା ପ୍ରକୃତି କାମ କରୁଛି। ଗୋଟେ ହେଉଛି ଅନ୍ତ ପ୍ରକୃତି, ଆଉ ଗୋଟେ ହେଉଛି ତାର ଏଇ ଯେଉଁ ମାନେ ବହିର୍ ପ୍ରକୃତି, ବାହ୍ୟ ଜଗତର ବହିର୍ ପ୍ରକୃତି। ଅନ୍ତ ପ୍ରକୃତି ଆଉ ବହିର୍ ପ୍ରକୃତି ଏ ଦୁଇଟା ସମାନ୍ତରାଳ ରେଖା ଭାବରେ ଗତି କରିକି ପରସ୍ପରକୁ ମାନେ ସହଯୋଗ କରନ୍ତି, ପ୍ରଭାବିତ କରନ୍ତି ପରସ୍ପରକୁ।
বহির প্রকৃতি তোমার খারাপ হয়ে যাব তুম ভিতরে যে বহির প্রকৃতি মানে বাহ্য প্রকৃতিটা তোমার সেই অন্ত প্রকৃতিটা কোণ হব অন্ত প্রকৃতিটা প্রভাবিত হব অন্ত প্রকৃতিটা প্রভাবিত ହେଇଯିବ ତେଣୁ ଏଥିପାଇଁ ଯୋଉ କଥା ଆମେ କହୁଥିଲେ ସେ ଯୋଉ ମାନେ ଛୁଆ ଯୋଉ ଦିଆଯାଏ ବାପା ମାଙ୍କର ଦାୟିତ୍ୱ ଅଛି ଯେ ପିଲାଟା କେତେ ସମୟ ବାହାରକୁ ଯାଉଛି କାହା ସହିତ ମିଶୁଛି ଏବଂ ତମେ ଯୋଉ ଭଳିଆ ଲୋକ ସହିତ ମିଶିବ ତମେ ସେଭଳିଆ ହେଇଯିବ ଯୋଉ ଭଳିଆ ବହି ପଢିବ ବାସ୍ତବରେ ସାର୍ କ'ଣ କରାଯାଇପାରେ ତେଣୁ ମାନେ ଏଥିପାଇଁ ଯେ ଆମକୁ ପ୍ରଥମ କଥା ହଉଛି ଗୋଟେ ପାରିବାରିକ ପରିବାରରେ ଏଇ ଯୋଉ ସଂସ୍କାରମୂଳକ ଶିକ୍ଷା ଦରକାର ଏବଂ ସ୍କୁଲରେ ମଧ୍ୟ ଏ କଥା ଆରମ୍ଭ ହେବା ବି ଦରକାର ତେଣୁ ଯଦି ଏଇ ପ୍ରକାର କଥା ଆମେ ଆରମ୍ଭ କରିବା ଯୋଉଟା ଆମେ ଆରମ୍ଭ କରିଛେ ମିତ୍ର ପରିବାର ଗଢିଛେ ଆମେ ଯୋଉ ଦ୍ୱିତୀୟ କଥା କହୁଥିଲ ଯେ ଯୌଥ ପରିବାର ତ ଭାଙ୍ଗି ଭାଙ୍ଗି ଯାଉଛି ତେଣୁ ଆମେ ବର୍ତ୍ତମାନ କହୁଛେ ଯେ ମିତ୍ର ପରିବାର ଯୌଥ ପରିବାର ଆସିବନି ସେ ଭାଇ ଦାଦା କାକା ଏସବୁ ମାନେ ବହୁତ ଭାଗ ହେଇଯାଉଛନ୍ତି ସେମାନେ ସେ ଭାଗର କାରଣ କ'ଣ ଏ ସାଙ୍ଗ ହେଇ ଗାଧଉଥିଲେ ବସୁଥିଲେ ମଜା କରୁଥିଲେ ସିନେମା ଯାଉଥିଲେ ଥିଏଟର ଦେଖୁଥିଲେ ଭାଇମାନେ 99% ଭାଇ ପରିବାର ଭାଙ୍ଗିଲା କାହିଁକି କାରଣ କ'ଣ ସ୍ୱାର୍ଥ ପଶି ଆସିଛି ସେ ସ୍ୱାର୍ଥ କ'ଣ ଜମି ଭାଗ এইটা যদি গোটে টেকনোলোজি বি ডেভেলপ হুঁতা সরকার যদি সেই কথাটা করে দিওঁতা মু ভাবুছি তাকে ভাগবত ভাগবত মানে এতে তত্ত্ব কিছু কথা সাইন্টিফিকালি এবং টেকনোলোজির ডেভেলপমেন্ট হয়েছি টেকনোলোজিটা সাইন্সটা যদি এই কথারে সময় দিওঁতা গোটে সুস্থ সমাজ হয়ে যেতা বসুধৈব কুটুম্বক হুঁতা এ বিজ্ঞান তো সে মানে কেড়ি বোমা তৈরি হব কেড়ি সে ইয়ে তৈরি হব এই কামরে লাগিছি ହଉ ଠିକ ଅଛି ବହୁତ ପଜିଟିଭ କଥା ବି ମୋବାଇଲ କ'ଣ କମ କଥା ଦେଇଛି ଆମକୁ ମୋବାଇଲ ଆମକୁ ବହୁତ କଥା ଦେଇଛି ବିଜ୍ଞାନ ବହୁତ କଥା ଦେଇଛି ଆମେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କଥା କହୁଛୁ କିନ୍ତୁ ଏ ବିଜ୍ଞାନକୁ ଆମେ ବ୍ୟବହାର କରି ଦେଖୁଛୁ ପିଲାଟା ବ୍ୟବହାର ଜାଣିନି ଭୁଲ ବାଟରେ ମୋବାଇଲ ୟୁଜ୍ କରୁଛି ଭୁଲ ବାଟରେ ମୋବାଇଲ ୟୁଜ୍ କରୁଛି ତେଣୁ ଆମେ ଯଦି ଏଇଟା ପରିବାରରୁ ଏ ଶିକ୍ଷାଟା ଆରମ୍ଭ ହବ ସେଇପାଇଁ ଆମେ ଗୋଟେ ବଡ଼ ଆନ୍ଦୋଳନ ଓଡ଼ିଶାରେ ବି ଆରମ୍ଭ କରିଛି ଆଜି 2 ଦଶନ୍ଧି ଧରିକି 2 ଦଶନ୍ଧି ଧରି ଆରମ୍ଭ କରିଛି এবং তার গোটে প্রাকটিকাল দিগ বি আমি নেছি প্রাকটিকাল দিগ তেমন যে কথা কৌলি জমিটা যদি সরকার সে ব্যবস্থা করে দিয়ে ভাই ভিতরে ভাই পরিবার কাহি ভাঙি যাতা সরকার কইতা তোমার 3 ভাই 9 একর জমি আছে 3 କିଛି କଥା ନାହିଁ ଅଟୋମେଟିକାଲି তোমার ଭାଗ ହେଇକି 3 একর ଲେଖା ତୁମକୁ କାଗଜ ଧରି ଦେବ ଆଉ ଭାଇ ଲଢ଼ି ହବ କାହିଁ କରୁନ ସରକାର ଚାହୁଁଛି ଗଣ୍ଡଗୋଳ ହଉ ଲଢ଼େଇ ଚାଲୁ ଏ ଯୋଉ ପାୱାରରେ ଯୋଉ ଆସୁଥିବା ଲୋକ ଆମେ ସରକାର ତେଣୁ এই টেকনিক্যাল কথা গুড়া যদি আমি ଆମ ଭିତରେ ଡେଭଲପ ହେଇଯାଆନ୍ତା ହେଇଯାନ୍ତାନି ଭାଙ୍ଗି ଯାଆନ୍ତାନି ପରିବାର ଯୋଉ ପରିବାର ଗୁଡାକ ଏଇ ବ୍ୟବସ୍ଥା କିଛି ପରିବାର ଅଛନ୍ତି ତାଙ୍କ ବାପା ମା ମୁଁ ଦେଖିଛି ମୁଁ କିଛି ପରିବାର ସେମିତି ନଜରରେ ଆସିଛି ମାନେ 99 ପରିବାର ମାନଙ୍କ ଭିତରୁ ମୁଁ ବୋଧେ 20% ପରିବାର ଆସିଛି ତାଙ୍କ ବାପା ମା ଏଇ କଥାଟା ସଲ୍ଭ କରିଦିଅନ୍ତି 3 ଭାଇ 4 ଭାଇ ଭଉଣୀ ବହୁତ ଜଲ୍ଦି ସେମାନେ କରିଦିଅନ୍ତି ତୋର 5 একর ତାର 4 একর ସେ 3 একর ବା ଇଏ ନେବ ତୁ ସେ ଚାକିରି ବାକିରି କରିଛି ସେଠି କମ୍ ନେଉ ତୁ ଟିକେ ବେଶୀ ନେ ଭାଇମାନଙ୍କ ଭିତରେ ପୁଅମାନଙ୍କ ଭିତରେ ବସି ସମାଧାନ କରିଦେଲେ ଯିଏ ତାକୁ ଛାଡ଼ି ଦେଇକି ପଳେଇଲା ସେ ଯେଉଁ ସ୍ୱପ୍ନରେ ଭାସିଲା ମୋ ପରିବାର ମୋର ସବୁ ପୁଅ ମୋର ସାଙ୍ଗ ଏମାନେ କେହି ନୁହେଁ ଏମାନେ ବହୁତ ଶାନ୍ତିରେ ଅଛି ଆମେ ଦେଖିବା ଶାନ୍ତିରେ ଅଛି ନା ତେଣୁ ବହୁତ କଥା ଦରକାର ତେଣୁ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଏ ଦୁଇଟାକୁ ସାଥିରେ ନେବା ଦରକାର ଟେକ୍ନୋଲୋଜି ବି ଡେଭଲପ ହେବା ଦରକାର ସେଇ ଢଙ୍ଗ ଯୋଉ କଥା ଉଦାହରଣ ଦେଲି ଗୋଟେ ସୁସ୍ଥ ସମାଜ ଗଢ଼ିଦେବ ଖାଲି କଥାରେ ଭାସିଦେଲେ ମଧୁ କହିଲେ ମଧୁ ହେଇଯିବନି ତେଣୁ ତାର ଟେକ୍ନିକାଲି ଯିବାକୁ ପଡ଼ିବ ସାଇଣ୍ଟିଫିକାଲି ଯିବାକୁ ପଡ଼ିବ ଆଉ ସ୍ପିରିଚୁଆଲି ଟେକ୍ନିକାଲି ସାଇଣ୍ଟିଫିକାଲି ଆଣ୍ଡ ସ୍ପିରିଚୁଆଲି ଯିବାକୁ ପଡ଼ିବ ତେଣୁ ମନଟାକୁ କିଏ ଦେଖିଛି ଆମେ ମନ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଯେ ମାନେ ଲିକ୍ୱିଡ୍ ଷ୍ଟେଟ୍ ମୁଁ ସବୁବେଳେ ଲିକ୍ୱିଡ୍ କ'ଣ ସେ ଆହୁରି ଗ୍ୟାସ୍ ଦିଅ ଆହୁରି କ'ଣ ନାହିଁ କ'ଣ ମନଟା କ'ଣ ଯେ କହିହେବନି ଏଇ ଆମେରିକାରେ ଏଇ ଲଣ୍ଡନରେ ଏଇଠି ଅଛି ମନ ଯଦି ମାନେ ମନଟା ହେଉଛି ବହୁତ କଥା ତେଣୁ ସମାଜ ସୁସ୍ଥ ହେବା ପାଇଁ ଏବେ ଆମେ ଯେଉଁ ଗ୍ରୁପ୍ କରିଛୁ ଗୋଟେ ଗ୍ରୁପ୍ରେ ଏଇ ଯେଉଁ ସମସ୍ତଙ୍କର ସହଯୋଗ ଦରକାର ସାଥୀ ଦରକାର ଭଲ ଲୋକମାନଙ୍କର କଂଗ୍ରିଗେସନ୍ ହବ ଭଲ ଲୋକମାନେ ସମାଜରେ ଅଛନ୍ତି ବହୁତ ଭଲ ଲୋକ ଅଛନ୍ତି ଭଲ କଥା ଚିନ୍ତା କରୁଛନ୍ତି ହବ ସେଇ ଲୋକମାନଙ୍କ ସମମନୋଭାପନ ଯଦି ହବ ଓଡ଼ିଆ ହବ ମଝିରେ ମଝିରେ ପୁଣି ଓଡ଼ିଆ ହବ ପୁଣି ଠିକ୍ ହବ ତେଣୁ ଆମେ ଯେଉଁ ମିତ୍ର ପରିବାର ଡାକରା ଦେଇଛେ 20 ବର୍ଷ ଧରି କାମ କରୁଛେ ଆଗେଇ ଆସିବା ଦରକାର ମାନେ ସେ ପରିବାର ସେଇ ଭୋଗିବେ କାନ୍ଦିବେ ଦୁଃଖ ଆସିବ ଆନନ୍ଦ ଆସିବ ନାହିଁ ତେଣୁ ଭଲ ଲୋକମାନଙ୍କର ଏକତ୍ରିତ ହେବା ଦରକାର ମୋ ଭିତରେ କିଛି ଭଲ କଥା ଅଛି ମଣିଷ ଭଗବାନ ଭଲରେ ତିଆରି କରିଛି ଏ ପରିବେଶ ତାକୁ ନଷ୍ଟ କରି ଖରାପ କରିଦେଇଛି ଶିଶୁଟା ଜନ୍ମ ହେଇଥିଲା ବେଳେ ଦେବ ଶିଶୁ ସେ ତେଣୁ ମଣିଷ ଭିତରେ ଜ୍ଞାନ ଆଉ ଭକ୍ତି ଯେତେବେଳେ ଗୋଟେ ଉଚ୍ଚତମ ସୋପାନରେ ପହଞ୍ଚିବ ସେ ଦେବଦୁର୍ଲଭ ମଣିଷ ହବ ଦେବଦୁର୍ଲଭ ମଣିଷ ମାନେ ଆପଣ ଭାବୁଛନ୍ତି ଯେ ଦେବଦୁର୍ଲଭ ମଣିଷ ଯଦି ହୁଏ ସବୁ ସମସ୍ୟାର ନିଶ୍ଚୟ ଏବଂ ସେଥିପାଇଁ ଜ୍ଞାନ ଦରକାର ଭକ୍ତି ଦରକାର ସବୁ ଅଛି ଜ୍ଞାନ ଭକ୍ତି କୃତଜ୍ଞତା ଭଲ ପାଇବା এইগুলো তো আমার কথারে অছি আর শত্রু মিত্র কি আমার ভিতরে শত্রু আছে আমার ভিতরে মিত্র আছে মিত্র বাহার জগতরে ନାହିଁ মিত্র এইটি মিত্র শত্রু এইটি ଆମ ଗୁଣ ଗୁଡ଼ିକ ମିତ୍ର ଆମ କଥା ମିତ୍ର କହନ୍ତି ଝିଅ ଆଗରେ ବସତି ଲକ୍ଷ୍ମୀ ଆମେ କହୁନେ ଝିଅ ଆଗରେ ବସତି ଲକ୍ଷ୍ମୀ ଝିଅ ଆଗରେ ମିତ୍ର ବାନ୍ଧବା ଝିଅ ଆଗରେ
ଜିହ୍ୱାଗରେ ବନ୍ଧନ ମାନେ ବନ୍ଧନ ଅଛି ସେଟା ଆଉ ଗୋଟେ ଯେ ଜିହ୍ୱାଗରେ ମରଣ ଧ୍ରୁବ ଜିହ୍ୱାଗରେ ବନ୍ଧନ ପ୍ରାପ୍ତ ଜିହ୍ୱାଗରେ ମରଣ ଧ୍ରୁବ ମାନେ ଜିହ୍ୱା ମାନେ କେତେ କଥା ଏଠି ଅଛି 3 ଇଞ୍ଚର ଗୋଟେ 3 ଇଞ୍ଚର ଜିହ୍ୱାଟା ସେ କେତେ କେତେ ମାନେ ମିଟର ମିଟର ଏକର ଏକର ମାନେ ନଷ୍ଟ କରିଦେଉଛି ଖାଲି ଜିହ୍ୱାଟା। ତେଣୁ ଏ ଶରୀର ଏ ବ୍ରହ୍ମାଣ୍ଡ ଏଇଠି ପିଣ୍ଡରେ ଯାହା ଅଛି ତା ବ୍ରହ୍ମାଣ୍ଡ ବହୁତ କଥା ଆମର ମୁନି ଋଷି ଶାସ୍ତ୍ର ବହୁତ କଥା କହିଛି। ତ ତାକୁ ଯଦି ଆମେ ସେଇ ଢଙ୍ଗରେ ନେବା ଭଲ ସମାଜଟିଏ ତିଆରି ହେବ। ଭଲ ମନଟିଏ ଦରକାର। ଯିଏ ଆଜି ବଡ଼ ହେଇଛି ସମାଜରେ ଭଲ ମନଟିଏ ନାହିଁ। ତେଣୁ ପିଲାକୁ ଡାକ୍ତର ଇଞ୍ଜିନିୟର ମାଷ୍ଟର ଏଇ ଇଞ୍ଜିନିୟର ତିଆରି ହେବ ନା ଏଇ ଡାକ୍ତର ଏଇ ମାଷ୍ଟର ତିଆରି କରିବ ନା ଏଇ ଓକିଲ ସେଇ ଦୁଃଖରେ ଅଛନ୍ତି ସେମାନେ ବି ବହୁତ ମୁଁ ଦେଖୁଛି ବହୁ ଲୋକକୁ। ତେଣୁ ହସିବା ଆନନ୍ଦ କରିବା ଏବଂ ଡେଥ୍ କନସିୟସନେସ୍ ହେବ ମୃତ୍ୟୁ ସଚେତନ ହେବ। ମୃତ୍ୟୁ ସେ ଯେଉଁ ପ୍ଲାଟୁନକୁ ପଚାରିଲେ ତାଙ୍କ ଶିଷ୍ୟମାନେ ଯେ ମଲା ପୂର୍ବରୁ ବେଡ୍ ସିଡ୍ରେ ଥିଲେ ଯେ ଆଜ୍ଞା ଆପଣ ତ ସେ ଗୋଟେ ଦି ଡାଇଲଗ୍ ଯେଉଁ ବହିଟା ଲେଖିଥିଲେ ଆଉ ତାର ଶେଷ କଥାଟା କହିଲେ ସାରା ଆପଣ ତ ଆଉ ଅଳ୍ପ ସମୟ ପରେ ଚାଲିଯିବେ ଏଠୁ ପୃଥିବୀରୁ ଆପଣ କହିଲେ ତାର ଶେଷ କଥାଟି କ'ଣ ପଦେ କଥାଟି ସାରାଂଶଟା ସେ କହିଲେ ଯେ ମରିବା ଅଭ୍ୟାସ କର ମରିବା ଅଭ୍ୟାସ କର କ'ଣ ମରିବା ଅଭ୍ୟାସ କ'ଣ ଟ୍ରେନ୍ ଲାଇନ୍ରେ ଶୋଇଯିବ ନା କ'ଣ ନା କ'ଣ ଗଛରେ ଝୁଲି ପଡ଼ିବ ମରିବା ଅଭ୍ୟାସ କ'ଣ ନା ସେ କହିଲେ ଡେଥ୍ କନସିୟସନେସ୍ ଅଭ୍ୟାସ ପ୍ରତ୍ୟେକ ଦିନ ଚିନ୍ତା କରେ ଯେ ମୋର ମୃତ୍ୟୁ ଅଛି ଖଣ୍ଡା ଝୁଲୁଛି ଏଇ ଅଛି ଏଇ ନାହିଁ ଭଲ ହେବ ଭଲ ଏଇ ମୃତ୍ୟୁ ଚିନ୍ତା ତେଣୁ ବହୁତ କଥା ମନ ମାନେ ଏଠି କ'ଣ ନାହିଁ କ'ଣ ମୋର ମନ ହେଉଛି କ'ଣ ନାହିଁ କ'ଣ ଗୋଟେ ସୁନ୍ଦର ପୃଥିବୀ ତିଆରି ହୁଅନ୍ତା ଆନନ୍ଦ ଖାଲି ଆନନ୍ଦ ବର୍ଷା ହୁଅନ୍ତା। ତେଣୁ ସେଇ ସମଭାବାପନ୍ନ ସାଥୀମାନେ ଏକତ୍ରିତ ହେବା ଏତିକି ଆଜିର ବକ୍ତବ୍ୟ। ଧନ୍ୟବାଦ ସାର୍ ଆପଣଙ୍କୁ ଅନେକ କଥା ମନରେ ଅଛି ଆଗକୁ ଆମେ ସେ ବିଷୟ ଗୁଡ଼ାକ ଯଦି କିଛି ଆପଣଙ୍କୁ ମିଳିବାର ସୁଯୋଗ ମିଳେ ସୌଭାଗ୍ୟ ମିଳେ ତାହେଲେ ଆମେ କଥା ହେବା ସହିତ ଆଉ ଅନ୍ୟମାନଙ୍କୁ ବି ଏଇ ଲାଇଭ୍ ମାଧ୍ୟମରେ ବି ଆମେ ଜଣାଇ ପାରିବା। ତାହେଲେ ସାର୍ ଆଜି ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ନମସ୍କାର। ନମସ୍କାର।